ଷ୍ଟୋରରେ ପହଞ୍ଚିଲା ପରେ ସମସ୍ତେ ଆସି ସାରିଥିଲେ। ମୋତେ ବହୁତ ଲାଜ ଲାଗିଲା। ତ ହ୍ୟାଲୋ ନମସ୍କାର, ମୁଁ ଆପଣଙ୍କ ସୋନି। ତ ମୁଁ ଆଜି ଜିମ୍‌ରୁ ଆସିଲା ପରେ ମୁଁ ଟିକେ ରେଡ଼ି ହେଇଗଲି ଡ୍ୟୁଟି ପାଇଁ। ତ ଡ୍ୟୁଟି ବାହାରି ସାରି ରେଡ଼ି ହେଇଥିଲି। ତ ସେତିକିବେଳେ ମୋ ବୋଉଙ୍କୁ କହିଲି ଫୁଲ ଜରିରେ ପୁରେଇ ଦେ। ତ ମୁଁ ନେବି ଷ୍ଟୋରରେ ପୂଜା କରିବା ପାଇଁ। ତ ମୋ ବୋଉ ଏଠି ମୋ ପାଇଁ ଫୁଲ ଜରିରେ ପୁରଉଛନ୍ତି, ତା ସହିତ ଟିଫିନ୍ ବି ରେଡ଼ି କରିଦେଇଛନ୍ତି ମୋ ଲଞ୍ଚ ପାଇଁ। ତ ମୁଁ ଏଠି ଟିଫିନ୍ ଆଉ ଭୋଗକୁ ଦିହରେ ଧରିକି ବାହାରିଗଲି, ବ୍ୟାଗ୍ ରଖିଲି। ତାପରେ ଡ୍ୟୁଟି ପାଇଁ ବାହାରିଗଲି। ଡ୍ୟୁଟିରେ ଆସିକି ଡ୍ୟୁଟିରେ ଏବେ ପହଞ୍ଚିଲି। ତ ପହଞ୍ଚିକି ଦେଖେ ତ ସବୁ ପିଲା ଆସି ସାରିଲେଣି ଅଲରେଡ଼ି। କାରଣ ମୁଁ ଏକୁଟିଆ ବାକି ରହିଯାଇଥିଲି, ପଛରେ ଆସିଲି। ତ ମୋତେ ଭାରି ଲାଜ ଲାଗିଲା ଆଜି ଏତେ ଡେରି ହେଇଗଲା, ଆଜି ସମସ୍ତେ ଆସି ସାରିଲେଣି ମୋ ପଛରୁ। ତ ସମସ୍ତେ ତାଙ୍କର ଆସିକି ତାଙ୍କର ଠିଆ ହେଇଯାଇଛନ୍ତି, ସବୁ ହସୁଛନ୍ତି ମୋତେ ଦେଖି ଏତେ ଡେରି ଆଇଲି। ତାପରେ ମୁଁ ମୋର ନୀତିଦିନ କାମ ଯୋଉଟା ଷ୍ଟୋରରେ ମୁଁ ସବୁବେଳେ ପୂଜା କରେ, ଆସେ ଫୁଲ ନେଇକି ପୂଜା କରେ। ତ ମୁଁ ଏଠି ପୂଜାରେ ଲାଗିଗଲି। ପୂଜା ସରିସାରିଲା ପରେ ଦେଖିଲା ସବୁ ମୁଁ ମୋ କାମରେ ଲାଗି ପଡ଼ିଲି। ତାପରେ କଷ୍ଟମର ଆସି ସାରିଥିଲେ। ତାପରେ ମୁଁ ମୋର କାମ ରହିଲି। ଜୟ ଜଗନ୍ନାଥ।